ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆମର ପିଲାମାନଙ୍କର ହେଇଯାଇଛି ସ୍କୁଲ ଛୁଟି, ସେଥିପାଇଁ ମୁଁ ଆମ ଶାଶୁଘରକୁ ପଳାଇ ଆସିଛି। ଆଉ ଆଜି ଆମ ଘରକୁ ଆସିବ ସାବିତ୍ରୀ ଭାର, କାହିଁକିନା ଶୁକ୍ରବାର ଅଛି ସାବିତ୍ରୀ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ବନଉଛି ଆମ ଘର ଲୋକ ଆସିବେ ବୋଲି ଖାଇବା ପାଇଁ। ତ ମୁଁ ଏଇଠି ବନଉଛି ପନିର। ପନିର ଏବେ ଛାଣିକି ଲୁଣ ପାଣିରେ ପକାଇ ଦେଉଛି। ଲୁଣ ପାଣିରେ ପକାଇଲେ ଟିକେ ପନିରଟା ନରମ ରହିବ, ସେଥିପାଇଁ ପନିରକୁ ଛାଣିକି ସବୁ ଲୁଣ ପାଣିରେ ପକାଇ ଦେଲିଣି। ଆଉ ଛତୁ ବି ଅଛି, ଛତୁ ବନେଇବି, ପନିର ବନେଇବି, ଆଉ ଦହି ବାଇଗଣ ବନେଇବି। ଗରମରେ ଭଲ ଚାଲିଛି ଆଉ। ପନିର ସବୁ ଛାଡ଼ି ଦେଇଛି, ଆଉ ସେଇ ସେଇ ତେଲରେ ଛତୁ ବି କରିଛି, ଆଉ ଲୁଣ ହଳଦି ମିଶେଇକି ଛାଣିଦେବି। ଏଇଟା ଛତୁ ଚିକି ବନେଇବି, ଆଉ ପନିର ତରକାରୀ ବନେଇବି। ଏବେ ମୋର ପନିର ପାଇଁ ମସଲା କଷା ରେଡ଼ି ହେଇଯାଇଛି, ଆଉ ମୁଁ ଏଇଟା ବାଟିକି ରଖିଛି ଚାରୁ ମଗଜ ଆଉ ଟମାଟୋ, ଏଇଟା ପେଷ୍ଟଟା ଦେଇଦେବି। ଟିକେ କଷେଇଗଲା ପରେ ପନିରକୁ ପକାଇଦେବି। ଏବେ ରେଡ଼ି ହେଇଯାଇଛି ଆମର କଡ଼ାଇ ପନିର। ଲୁକ୍ ୱାଇଜ୍ ତ ବଢ଼ିଆ ଦେଖାହେଉଛି, ସ୍ମେଲ୍ ବି ବଢ଼ିଆ ଆସୁଛି। ଆମର ପନିର କଡ଼ାଇ ପନିର ରେଡ଼ି ହେଇଯାଇଛି, ଦେଖାହେଉଛି ପୁରା ଡିଲିସିୟସ୍। ଆଉ ତାପରେ ଚିଲି ମସରୁମ୍ ପାଇଁ ଏଇଟା ବି ମସଲା ରେଡ଼ି ହେଇଗଲାଣି, ଆଉ ମସରୁମଟା ବି ଛାଡ଼ିକି ରଖିଥିଲି, ପକାଇଦେବି। ଆମର ଚିଲି ମସରୁମ୍ ବି ରେଡ଼ି, ଆଉ ଖାଲି ଦହି ବାଇଗଣ ହବ ବାସ୍। ଓହୋ, ଚିଲି ମସରୁମ୍ ଏତେ ଦେଖାହେଉଛି, ଏମିତି ପୁରା ମାନେ ପାଟିରୁ ଲାଳ ଆସିଯାଉଛି। ଓ ୱାଓ, ଏବେ ଦହି ବାଇଗଣ ବି ରେଡ଼ି ହେଇଗଲା। ଚଲୋ ଆସିଗଲେ ଆମର ସବୁ ଆମ ଶାଶୁଘର କାଶି କହୁଛି ଖାଇବି ପଳେଇବି ବୋଲି, ଖାଇକି ଯିବୁ ମୋ ଓଡ଼ିଆରୁ ଖାଲି ଯାଆନ୍ତିନି। ଏମିତି କଣ ଡାକୁଛୁ ବୋଲି କଣ କୁକୁର ଭଲ ଯେ ଏମିତି ତାଙ୍କର କରୁନଥିବେ। ସାଇ ତୁ ଖାଇଛୁ ପରା? ଏଇଠି ଆମର ସବୁ ନଡ଼ିଆ, କଦଳୀ, ଆମ୍ବ, ପଣସ ସବୁ ଆସିଛି, ସବୁ ଫଳମୂଳ, ଡାଳ। ସାବିତ୍ରୀରେ ପୂଜା ହବ। ସାଇ ଏଠି କାନ୍ଦୁଛି, କବାଟ ବନ୍ଦ କରିଦେଲାଣି ସାଇ, ଆଈ ମାନଙ୍କ ସାଙ୍ଗେ ଯିବ ବୋଲି। ଖୋଲେ ଏଠି ପଳେଇଲେଣି, ଖୋଲେ ଆସି। ଗୁଟିକୁ ପଇସା ମିଳିଲା, ପଳଉଛନ୍ତି ସାଇର ବହୁତ ମନ ଦୁଃଖ। ପଳେଇଲେ ଆମର ବାଏ। ଆମ
ଆମେ ଏବେ ରାତିରେ ମେହେନ୍ଦି କରିବୁ ଭାଇ ତୋର ବଡ ଭାଇ ବୋଲି ମୁଁ ଯାଇଛି ସାନ ଭାଇ ଯାଉ ପ୍ରିୟାଳୀ ପ୍ରତି।